ଯେମିତି ଆପଣ ଥମ୍ବନେଲ୍‌ରେ ଦେଖି ସାରିଲେଣି, କ୍ଷମା କରିଦେବେ ଆଜ୍ଞା। ହଁ ଆଜ୍ଞା, ଆମେ କ୍ଷମା ହିଁ ମାଗୁଛୁ। ଗତ ସୋମବାର ତଥା 1 ଜାନୁଆରୀ ଦିନ ହୋ ସାନ୍ତାଳୀ ନ୍ୟୁଜ୍ରେ ଏକ ଖବର ପ୍ରସାରଣ କରିଥିଲୁ, ଯେଉଁଥିରେ ଓଡ଼ିଶାର ଦୁଇ ପ୍ରମୁଖ ଖବରକାଗଜ ସମ୍ବାଦ ଓ ସମାଜରେ ନର୍ଭେରାମ କମ୍ପାନୀର ଗ୍ରାମସଭାକୁ ନେଇ ମିଥ୍ୟା, ତ୍ରୁଟିପୂର୍ଣ୍ଣ ତଥା ଅଗଣତାନ୍ତ୍ରିକ ଖବର ପ୍ରକାଶନ ନେଇ ଏକ ଆପଣଙ୍କୁ ଦେଖେଇଥିଲୁ, ଯେଉଁଥିରେ ସମାଜ ଓ ସମ୍ବାଦର ପୁରା ପୋଲ ଖୋଲି ଦେଇଥିଲୁ। ନର୍ଭେରାମ କମ୍ପାନୀର ଦଲାଲ ସାଜିଲା ସମ୍ବାଦ ଖବରକାଗଜ। ଦଲାଲ ସାଜି ଲେଖିଲା ଲୋକଙ୍କ ବିରୋଧରେ। ଏତେ ଦଲାଲି ଯେ ନିଜର ଦଲାଲିକୁ ଲୁଚାଇ ପାରିଲା ନାହିଁ। ଏହି ଖବର ପାଇଁ ଦର୍ଶକ ଆମକୁ ଖୁବ୍ ପ୍ରଶଂସା କରିଥିବା ବେଳେ ଅନେକ ଏଥିରେ ଭାଷାରେ ଶାଳୀନତା ରକ୍ଷା ପାଇଁ ଆମକୁ ପରାମର୍ଶ ଦେଇଥିଲେ। ଗଣତନ୍ତ୍ରରେ ଜନତା ହିଁ ଜନାର୍ଦ୍ଦନ, ଆପଣମାନେ ଜାଣିଛନ୍ତି। ଏଣୁ ଜନତା ଜନାର୍ଦ୍ଦନଙ୍କ ପରାମର୍ଶକୁ ସମ୍ମାନ ଜଣାଇ ଆମେ ଜନତାଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ କମ୍ପାନୀର ଦଲାଲ ଓ ପ୍ରଶାସନର ଚାମଚା ଓ ଗୁଲାମ କରୁଥିବା ସାମ୍ବାଦିକଙ୍କୁ ସତର୍କ ମଧ୍ୟ କରାଉଛୁ। ତାର କାରଣ ହେଉଛି, ବିଗତ କିଛି ବର୍ଷ ମଧ୍ୟରେ ଖଣି ଅଞ୍ଚଳ ଭାବେ ଜଣାଶୁଣା ଯୋଡ଼ା ବଡ଼ବିଲର ବିଭିନ୍ନ ଖଣି କମ୍ପାନୀର ଗ୍ରାମସଭା, ଜନଶୁଣାଣି ସମ୍ପର୍କରେ ଗଣମାଧ୍ୟମରେ ଯେତେ ଖବର ପ୍ରସାରଣ କରାଯାଇଛି, ସେଥିରୁ କିଛି ଡିଜିଟାଲ ମିଡ଼ିଆ ଛଡ଼ା ସମସ୍ତ ପ୍ରତିଷ୍ଠିତ ଗଣମାଧ୍ୟମ ଗଣତନ୍ତ୍ରକୁ ଦଳି ମକଚି କମ୍ପାନୀ ସପକ୍ଷରେ ଖବର ପ୍ରସାରଣ କରିଥିବା ଆମେ ଲକ୍ଷ୍ୟ କରିଛୁ, ଯାହାକି ପ୍ରଭାବିତ ଅଞ୍ଚଳର ଗରିବ ଆଦିବାସୀଙ୍କ ପକ୍ଷେ ଆଦୌ ଅନୁକୂଳ ନୁହଁ। ଆପଣମାନେ ଗଣତନ୍ତ୍ରର ଚତୁର୍ସ୍ତମ୍ଭ ବୋଲାଉଥିବା ବେଳେ ଗଣତନ୍ତ୍ରକୁ ନିଜ ପାଦରେ କେମିତି ଦଳି ଦେଉଛନ୍ତି? ଗରିବ ଆଦିବାସୀ ସ୍ୱର ହେବା ପରିବର୍ତ୍ତେ ତାଙ୍କ ବିରୋଧରେ କମ୍ପାନୀର ଚାଟୁକାର ସାଜିବେ? ଆପଣମାନେ କ'ଣ ଭାବିଲେ, ପ୍ରତିଷ୍ଠିତ ଗଣମାଧ୍ୟମ ବୋଲି କେହି କହିବାକୁ ସାହସ କରିବେ ନାହିଁ? ତେବେ ଆପଣ ଏହା ଭୁଲ ଭାବୁଛନ୍ତି। ଆମ ସମସ୍ତ ଖବର ସାନ୍ତାଳୀରେ ପ୍ରସାରଣ ହୁଏ, ମାତ୍ର ଏହି ଖବର ଆମେ ଓଡ଼ିଆ ଭାଷାରେ କରିବା ପାଇଁ ବାଧ୍ୟ ହେଲୁ। ଅତ୍ୟନ୍ତ 4.5 କୋଟି ଓଡ଼ିଆ ଜାଣନ୍ତୁ, ରାଜ୍ୟର ପ୍ରତିଷ୍ଠିତ ଗଣମାଧ୍ୟମ ସମାଜ, ସମ୍ବାଦ କିପରି ଭାବରେ ଓଡ଼ିଶାର ଗରିବ ଅସହାୟ ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କମ୍ପାନୀର ଦଲାଲ ସାଜିଛି, କମ୍ପାନୀର ଚାଟୁକାର ସାଜିଛି। ବିଶେଷ କରି ବଡ଼ବିଲ ତହସିଲ ଅନ୍ତର୍ଗତ ଟେଣ୍ଟୋ ଗ୍ରାମରେ ଥିବା ନର୍ଭେରାମ କମ୍ପାନୀ କିପରି ଭାବରେ ପ୍ରଭାବିତ ଗ୍ରାମର ଆଦିବାସୀଙ୍କ ଦଖଲରେ ଥିବା ଜଙ୍ଗଲ ଜମି, ମଣି ଜମି ହଡ଼ପ କରିବା ଚକ୍ରାନ୍ତ କରିଛି, ତା ବିଷୟରେ କେଉଁ ପ୍ରତିଷ୍ଠିତ ଗଣମାଧ୍ୟମ ଖବର ପ୍ରସାରଣ କରିଛି କି? ଆମେ ବୁଝୁଛୁ, ଆପଣଙ୍କୁ ବିଜ୍ଞାପନ ପାଇଁ କମ୍ପାନୀମାନଙ୍କ ଠାରୁ ସାହାଯ୍ୟ ଆବଶ୍ୟକତା। ତା ବୋଲି କ'ଣ ଜନବିରୋଧୀ, ଗଣତନ୍ତ୍ର ବିରୋଧୀ, ଆଦିବାସୀ ବିରୋଧୀ ପ୍ରସାରଣ କରିବେ? ଦେଖନ୍ତୁ, ଆଜିର ଡିଜିଟାଲ ଯୁଗରେ କୌଣସି ଖବର ଅଛପା ନାହିଁ କି ଆଦିବାସୀ ଲୋକ ମୂର୍ଖ ନୁହନ୍ତି। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ, ନିଜ ପବିତ୍ର ବୃତ୍ତିକୁ ସମ୍ମାନ ଜଣାଇ ଉପଯୁକ୍ତ ଖବର ପ୍ରସାରଣ। ଆମର ପୋଲ୍ ଖୋଲିବା ଜାରି ରହିବ। ଆମେ ଖୁବ୍ ଶୀଘ୍ର ଯୋଡ଼ା ଖଣି ମଣ୍ଡଳର ଟାଟା ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁ, ନର୍ଭେରାମ ଜନଶୁଣାଣିରେ ନିଜକୁ ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତିନିଧି ବୋଲାଉଥିବା ସାମ୍ବାଦିକଙ୍କ ଭୂମିକାକୁ ନେଇ ପୁଣି ଏକ ଖବର ପ୍ରସାରଣ କରିବୁ, ଯେଉଁଥିରେ ପୁରା ପୋଲ୍ ଖୋଲିବୁ। ଆମକୁ ପ୍ରଶଂସା ସହ ପରାମର୍ଶ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୋଲ୍ ଖୋଲିବା ଜାରି ରହିବ। ବନ୍ଦେ ଉତ୍କଳ ଜନନୀ।